ଜଣେ ପ୍ରସିଦ୍ଧ ଇତିହାସକାର କହିଥିଲେ, ଇତିହାସ ସେତିକି ନୁହଁ ଯାହା ଆମେ ବହିରେ ପଢୁ, ବରଂ ଇତିହାସ ସେତିକି ଯାହା ଆମ ପାଦ ତଳେ ପୋତି ହୋଇ ରହିଛି। କଳ୍ପନା କରନ୍ତୁ, ଆପଣ ପୁରୀ ଶ୍ରୀମନ୍ଦିର ଚାରିପାଖରେ ବୁଲୁଛନ୍ତି। ଆପଣଙ୍କ ପାଦ ତଳେ କଂକ୍ରିଟ ରାସ୍ତା ଅଛି, କିନ୍ତୁ ଆପଣ ଜାଣନ୍ତି ସେ ରାସ୍ତାର ଠିକ 5 ମିଟର ତଳେ ଏକ ଅଲଗା ଦୁନିଆ ଅଛି। ଏକ ଏମିତି ଦୁନିଆ ଯାହାକୁ ଆମଠାରୁ ଶତାବ୍ଦୀ ଶତାବ୍ଦୀ ଧରି ଲୁଚାଇ ରଖାଯାଇଛି। କିନ୍ତୁ ଆଜି 2026 ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଛି ଯାହା ପୁରୀର ପୁରା ଇତିହାସକୁ ବଦଳାଇ ଦେଇପାରେ। ଆଇଆଇଟି ଗାନ୍ଧୀନଗର ଦ୍ୱାରା କରାଯାଇଥିବା ଜିପିଆର ସର୍ଭେର ଏକ ଗୁପ୍ତ ରିପୋର୍ଟ ଜଣେ ଆରଟିଆଇ କର୍ମୀଙ୍କ ହାତରେ ଲାଗିଛି। ନମସ୍କାର ସାଙ୍ଗମାନେ, ମୁଁ ହଉଛି ଚିନ୍ମୟ। ଆଜିର ଏହି 40 ମିନିଟ ଯାତ୍ରାରେ ଆମେ ଖୋଲିବା ସେହି 43ଟି ରହସ୍ୟମୟ କୋଠରୀକୁ ଏବଂ ସେହି 90 ମିଟର ଲମ୍ବା ସୁଡ଼ଙ୍ଗକୁ ଯାହା ସିଧା ସିଧା ସମୁଦ୍ର କୂଳକୁ ଲମ୍ବିଛି। ଆପଣ ମୋ ସହ ଏହି ରହସ୍ୟର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କାରଣ ଶେଷରେ ମୁଁ ଆପଣଙ୍କୁ ସେହି ପ୍ରମାଣ ଦେଖେଇବି ଯାହା ଆପଣଙ୍କୁ ଭାବିବାକୁ ବାଧ୍ୟ କରିବ। Initiating ground scan now. Scan complete. Retrieving confidential report. ଗତ କିଛି ବର୍ଷ ଧରି ଆମେ ଶୁଣୁଥିଲେ କି ରତ୍ନ ଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି। ସରକାର କହିଲେ, ନା, ସେଠାରେ କିଛି ବି ନାହିଁ। ଆଉ ଏଏସଆଇ କହିଲା, ଆମକୁ କୌଣସି ଗୁପ୍ତ କୋଠରୀ ମିଳିନି। କିନ୍ତୁ ମାଦାଳ ପାଞ୍ଜି ଏବଂ ପୁରାଣ ପୋଥିରେ କିଛି ଅଂଶ ସଂକେତ ଦିଏ କି ମନ୍ଦିର ଭିତରୁ ଏକ ଗୁପ୍ତ ପଥ ବାହାରକୁ ଯାଉଥିଲା। ଲୋକକଥା କହେ ସେହି ସୁଡ଼ଙ୍ଗର ଗୋଟିଏ ମୁହଁ ସ୍ୱର୍ଗଦ୍ୱାର ନିକଟରେ ଥିଲା। କିନ୍ତୁ ଏହା କେବଳ ଏକ କାହାଣୀ ଥିଲା ଆଜି ପର୍ଯ୍ୟନ୍ତ, କାରଣ ଆଜି ବିଜ୍ଞାନ ସେହି କାହାଣୀ ଉପରେ ମୋହର ଲଗାଇଛି। ଆଇଆଇଟି ଗାନ୍ଧୀନଗର ଜିପିଆର ସର୍ଭେ ପୁରୀର 43ଟି ସ୍ଥାନରେ ଏମିତି କିଛି ପାଇଛି ଯାହାକୁ ବିଜ୍ଞାନ ଭାଷାରେ ଷ୍ଟ୍ରକ୍ଚରାଲ ଆନୋମାଲିଜ ବୋଲି କୁହାଯାଏ। ଏହି ରିପୋର୍ଟ କହୁଛି କି ଶ୍ରୀମନ୍ଦିରର ଦକ୍ଷିଣ ପୂର୍ବ କୋଣରେ ଏକ ଭୂତଳ ସୁଡ଼ଙ୍ଗ କିମ୍ବା ସବଟେରାନିଆନ ପାସେଜ ଅଛି ଯାହା ସିଧା ସମୁଦ୍ର କୂଳକୁ ଲମ୍ବିଛି। କାହାଣୀକୁ ବୁଝିବା ପାଇଁ ଆମକୁ 500 ବର୍ଷ ପଛକୁ ଯିବାକୁ ହେବ, ଯେତେବେଳେ କଳା ପାହାଡ ଭଳି ଆକ୍ରମଣକାରୀ ଓଡ଼ିଶା ମାଟିରେ ପାଦ ଦେଲେ। ସେବାୟତମାନଙ୍କ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ଥିଲା ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବା। ଏହା କେବଳ ଭକ୍ତିର କଥା ନୁହଁ, ଏହା ହେଉଛି ଷ୍ଟ୍ରାଟେଜିକ ଇଞ୍ଜିନିୟରିଂ। ସାଧାରଣ ଭାଷାରେ କହିଲେ, ମାଟି ତଳେ 43ଟି ବିଶାଳ ପଥର କିମ୍ବା ଇଟାରେ ତିଆରି କୋଠରୀ ପୋତି ହୋଇ ରହିଛି। ଏହା କୌଣସି ଗୋଟିଏ ସ୍ଥାନରେ ନୁହଁ, ବରଂ ପୁରା ଶ୍ରୀମନ୍ଦିର ଚାରିପାଖରେ ଏକ ଜାଲ ଭଳି ବିଛେଇ ହୋଇ ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି 43ଟି ସଂରଚନା କଣ କୌଣସି ପୁରୁଣା ମନ୍ଦିରର ଅଂଶ, ନା ଏହା ଏକ ଗୁପ୍ତ ସାମରିକ ବେସ୍ କିମ୍ବା ମିଲିଟାରୀ ବେସ୍ ଥିଲା ଯାହାକୁ ଶତ୍ରୁ ଆକ୍ରମଣରୁ ବଞ୍ଚିବା ପାଇଁ ତିଆରି କରାଯାଇଥିଲା? ଏବେ ଟିକେ ପଛକୁ ଫେରିବା। ଯେତେବେଳେ ପରିକ୍ରମା ପ୍ରକଳ୍ପ ପାଇଁ ଏଠାରେ ଖୋଳାଖୋଳି ଚାଲିଥିଲା, ସେତେବେଳେ ପ୍ରତ୍ନତତ୍ତ୍ୱବିତ୍ ମାନେ ଚିତ୍କାର କରିଥିଲେ। ସେମାନେ କହିଥିଲେ କି ଏଠାରେ ଖୋଳିଲେ ଇତିହାସ ନଷ୍ଟ ହୋଇଯିବ। କାହିଁକି? କାରଣ ଏହି 43ଟି ସଂରଚନା ମଧ୍ୟରୁ କିଛି ଏମିତି ଅଛି ଯାହା 1200 ଶତାବ୍ଦୀରୁ ବି ପୁରୁଣା। ଅର୍ଥାତ୍ ଆଜିର ମନ୍ଦିର ତିଆରି ହେବା ପୂର୍ବରୁ ମଧ୍ୟ ସେଠାରେ କିଛି ଥିଲା। କିଛି ଇତିହାସକାର ମତ ଦିଅନ୍ତି କି ଏହା ହେଉଛି ସୁଡ଼ଙ୍ଗର ଜଙ୍କସନ, ଯେଉଁଠୁ ପୁରା ପୁରୀ ସହରକୁ ଯିବା ପାଇଁ ରାସ୍ତା ଥିଲା। ଏବେ ସବୁଠାରୁ ରହସ୍ୟମୟ ଭାଗ ସେହି 43ଟି ସ୍ଥାନ। ମୁଁ ସେହି ସବୁ ସ୍ଥାନର ଲିଷ୍ଟ ବାହାର କରିଛି, ଯେମିତିକି ଏମାର ମଠ, ନୃସିଂହ ମନ୍ଦିର ଏବଂ ପରିକ୍ରମା ମାର୍ଗର ଦକ୍ଷିଣ ପାର୍ଶ୍ୱ। ଏହି ସବୁ ସ୍ଥାନ ତଳେ ହାଇ ଡେନ୍ସିଟି କ୍ୟାଭିଟି ମିଳିଛି। କଣ ଏହି 43ଟି କୋଠରୀ ପରସ୍ପର ସହ ଯୋଡି ହୋଇଛି? 2011 ମସିହାରେ ଏମାର ମଠରୁ ଯେଉଁ 18 ଟନ ରୂପା ମିଳିଥିଲା, ସେଇଟା ତ କେବଳ ଏକ ଟ୍ରେଲର ଥିଲା। ସ୍ଥାନୀୟ ଲୋକେ ଏବଂ ବରିଷ୍ଠ ସେବାୟତ ମାନେ ଗୋପନରେ କୁହନ୍ତି କି ମୁଖ୍ୟ ରତ୍ନ ଭଣ୍ଡାରର ଗୋଟିଏ ବଡ ଅଂଶ ବହୁ ପୂର୍ବରୁ ଏହି ଗୁପ୍ତ କୋଠରୀ ଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇଛି। ରିପୋର୍ଟ କହୁଛି କିଛି ସଂରଚନା ରେକ୍ଟାଙ୍ଗୁଲାର ଏବଂ କିଛି ସଂରଚନା ସର୍କୁଲାର କିମ୍ବା ବୃତ୍ତାକାର ଅବସ୍ଥାର। କଣ ସେଠାରେ ଏକ ଗୁପ୍ତ ପ୍ରତିରକ୍ଷା ବ୍ୟବସ୍ଥା ଥିଲା କିମ୍ବା ଡିଫେନ୍ସ ସିଷ୍ଟମ ଥିଲା? କୁହାଯାଏ, କଳା ପାହାଡ ଯେତେବେଳେ ଆକ୍ରମଣ କଲା, ସେ ପୁରା ପୁରୀକୁ ଖୋଳି ପକାଇଥିଲା, କିନ୍ତୁ କିଛି ବି ପାଇନଥିଲା। କାହିଁକି? କାରଣ ସେତେବେଳେ ହିଁ ଏହି 43ଟି କୋଠରୀର ରହସ୍ୟ କାମ କରିଥିଲା। ଏବେ ଆସିବା ସେହି ପ୍ରଶ୍ନକୁ ଯାହା ସରକାର ଏବଂ ପ୍ରଶାସନ ପାଇଁ ଅପ୍ରିୟ ହୋଇପାରେ। ଯଦି ରିପୋର୍ଟ କହିଲା କି ସେଠାରେ 43ଟି ସ୍ଥାନରେ ପ୍ରାଚୀନ ଐତିହ୍ୟ ପୋତି ହୋଇଛି, ତେବେ ସେଠାରେ ତରବରିଆ ଭାବେ କଂକ୍ରିଟର ଚଟାଣ କାହିଁକି କରାଗଲା? ବୈଜ୍ଞାନିକମାନେ ଲେଖିଛନ୍ତି, "Excavation is recommended." କିନ୍ତୁ ଖୋଳା ନ ଯାଇ ତାକୁ ଢାଙ୍କି ଦିଆଗଲା କାହିଁକି? କଣ ଆମର ଇତିହାସ ଆଧୁନିକ ନିର୍ମାଣ ତଳେ ଚାପି ହୋଇ ରହିଯିବ? ମୁଁ ଯେତେବେଳେ ଏହି ଆରଟିଆଇ ଡକୁମେଣ୍ଟକୁ କ୍ରସ୍ ଭେରିଫାଏ କଲି, ମୁଁ ଦେଖିଲି କି ଅନେକ ସ୍ଥାନରେ ଡାଟାକୁ ସେନ୍ସିଟିଭ କହି ଲୁଚା ଯାଇଛି। ଏହାର ମାନେ ହେଉଛି ମାଟି ତଳେ ଏମିତି କିଛି ଅଛି, ଯାହା ସାମ୍ନାକୁ ଆସିଲେ ପୃଥିବୀର ପ୍ରତ୍ନତାତ୍ତ୍ୱିକ ମାନଚିତ୍ର ପୁରା ବଦଳିଯିବ। ହୁଏତ ସେଠାରେ ରାଜା ଅନଙ୍ଗ ଭୀମ ଦେବଙ୍କ ସମୟରେ ଏକ ଗୁପ୍ତ ସେନା ବାସସ୍ଥଳୀ ଅଛି, କିମ୍ବା ଏକ ବିଶାଳ ପୁସ୍ତକାଗାର, ଯାହା ପଥର କାନ୍ଥ ଭିତରେ ସୁରକ୍ଷିତ। ଶେଷରେ ମୁଁ ଏତିକି କହିବି, ଇତିହାସ କେବେ ମିଛ କୁହେ ନାହିଁ, କିନ୍ତୁ ଇତିହାସକୁ କୁହାଯିବା ପାଇଁ ସାହସ ଦରକାର। ପୁରୀ ଶ୍ରୀମନ୍ଦିର ମାଟି ତଳେ 43ଟି କୋଠରୀ ଏବଂ 90 ମିଟର ସୁଡ଼ଙ୍ଗ କେବଳ ଇଟା ପଥର ନୁହଁ। ଏହା ହେଉଛି ଓଡ଼ିଆ ଜାତିର ସେହି ଅଦୃଶ୍ୟ ଶକ୍ତି, ଯାହା ଶତାବ୍ଦୀ ଶତାବ୍ଦୀ ଧରି ମହାପ୍ରଭୁଙ୍କୁ ସୁରକ୍ଷିତ ରଖିଛି। ଆଜି ହୁଏତ ସେହି ଦ୍ୱାର ବନ୍ଦ ଅଛି, କିନ୍ତୁ ବିଜ୍ଞାନ ସେହି କବାଟକୁ ବାଡେଇବା ଆରମ୍ଭ କରିସାରିଛି। ଆପଣଙ୍କୁ କଣ ଲାଗୁଛି, ଏହି ସତ୍ୟ ବାହାରକୁ ଆସିବା ଦରକାର? କଣ ଆମେ ଆମର ହିଡେନ ହିଷ୍ଟ୍ରି ପାଇଁ ଗର୍ବ କରିବା ଉଚିତ କି ନୁହଁ? ଆପଣଙ୍କ ମତାମତ ପାଇଁ ମୁଁ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।